ଯେତେ କହିଲେ ବି କମ୍ ହେବ। ପ୍ରତ୍ୟୁଷା ଏଇ ଗୀତରେ ବହୁତ ସୁନ୍ଦର ଡ୍ୟାନ୍ସ କରିଛି। ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ପରି ପ୍ରତ୍ୟୁଷାର ଡ୍ୟାନ୍ସ ମୁଁ ଦେଖି ଅବାକ ହେଇଗଲି। ପ୍ରତ୍ୟୁଷା ଏ ଗୀତରେ ବହୁତ ବଢ଼ିଆ ଡ୍ୟାନ୍ସ କରିଛି ଆଉ ଗୀତର ଫିଲିଙ୍ଗସକୁ ସେ ବୁଝିଛି ଆଉ ଏତେ ସୁନ୍ଦର ଡ୍ୟାନ୍ସ କରିପାରୁଛି ବିନା ପ୍ରଶିକ୍ଷଣରେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ପ୍ରଶିକ୍ଷିତ ଡ୍ୟାନ୍ସରମାନେ ଯେତିକି ଡ୍ୟାନ୍ସ କରିବେନି, ତା'ଠାରୁ ମଧ୍ୟ ସେ ଭଲ ଡ୍ୟାନ୍ସ କରିଛି। ବାହାଘରର ମେହେନ୍ଦି ଉତ୍ସବ ହେଉଥିଲା। ଏଥିରେ ପରିବାରର ସମସ୍ତେ ଯୋଗଦାନ କରିଥିଲେ। ସମସ୍ତଙ୍କର ଏଥିରେ କିଛି ନା କିଛି ଡ୍ୟାନ୍ସ ହେଉ, ସଙ୍ଗୀତ ହେଉ, ଅବଦାନ ଥିଲା। ତା ଭିତରେ ମଝିରେ ଏଇ ପ୍ରତ୍ୟୁଷାର ଏଇ ଡ୍ୟାନ୍ସଟା ମୋତେ ବହୁତ ବିମୋହିତ କରିଥିଲା। ଡ୍ୟାନ୍ସର ପ୍ରତ୍ୟେକ ଷ୍ଟେପକୁ ମୁଁ ମୂଳରୁ ଶେଷ ଯାଏଁ ଲକ୍ଷ୍ୟ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ଆଉ ପ୍ରତ୍ୟେକ ଛନ୍ଦ, ପ୍ରତ୍ୟେକ ଠୁମକା ଆଉ କେଉଁଥିରେ କମ୍ ବାରି ହେଲା ଭଳି ଲାଗୁନଥିଲା। ଏତେ ସୁନ୍ଦର ଡ୍ୟାନ୍ସ ଜଣେ ନ ଶିଖିକି, ନ ପ୍ରଶିକ୍ଷିତ ହୋଇକି ମଧ୍ୟ କରିପାରେ, ଏହା ଦେଖିବାକୁ ଏହି ଷ୍ଟେଜରେ ମିଳିଥିଲା। ସେଥିପାଇଁ ପ୍ରତ୍ୟୁଷାକୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟୁଷାର ବ୍ରାଇଟ୍ ଫ୍ୟୁଚର୍ ମୁଁ କାମନା କରୁଛି। ସେ ପାଠ ମଧ୍ୟ ଭଲ ପଢ଼ୁଛି ଆଉ ବର୍ତ୍ତମାନ ପାଠରେ ତା'ର ଲକ୍ଷ୍ୟ। ଏସବୁ କେବଳ ଟାଇମ୍ ପାସ୍ ଭଳି ଘରର ଘରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଇଥିରେ ସମସ୍ତେ ଟିକେ କରନ୍ତି। ନହେଲେ ଏମାନେ ଡ୍ୟାନ୍ସ କିଛି ସେମାନେ ଶିଖିନାହାନ୍ତି କି ପ୍ରଶିକ୍ଷିତ ନେଇନାହାନ୍ତି। ଏମାନେ ନିଜେ ନିଜେ ଏମିତି ଦେଖି ଦେଖିକି ଏଇ ପ୍ରୋଗ୍ରାମ୍ ପାଇଁ ନିଜେ ନିଜେ ପ୍ରିପେୟାର ହେଇକି ମାନେ ଏତେ ସୁନ୍ଦର ଡ୍ୟାନ୍ସ କରିପାରୁଛନ୍ତି, ତାକୁ ଦେଖିବାର ବିଷୟ ଅଛି। ବହୁତ ସୁନ୍ଦର ଲାଗିଲା ପ୍ରେଜେଣ୍ଟେସନ୍, ମୋତେ ବହୁତ ଭଲ ଲାଗିଛି।